ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକରେ ଶୋଭା ପାଇବନି ଘୋଡ଼ା ମୂର୍ତ୍ତି। ସ୍ମାର୍ଟ ସିଟିର ସ୍ମାର୍ଟ ପ୍ଲାନ୍ରେ ବଳି ପଡ଼ିବ 1988 ମସିହାର ସ୍ଥାପତ୍ୟ। ସଂସ୍କୃତି ବିଭାଗ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନାପସନ୍ଦ। ଗତ 8 ତାରିଖ ଦିନ ସଂସ୍କୃତି ବିଭାଗ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖୁବ୍ ଶୀଘ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ। ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ 6 ମାସ ତଳେ ଚିଠି ଲେଖିଥିଲା ସ୍ମାର୍ଟ ସିଟି, ଏହାକୁ ମୋହର ମାରିଛି ସଂସ୍କୃତି ବିଭାଗ। ସ୍ମାର୍ଟ ଜନପଥ ପ୍ରକ୍ରିୟା ପାଇଁ ଏହାକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛି ବିଭାଗ। ସେପଟେ ଏ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ପଦ୍ମବିଭୂଷଣ ସୁଦର୍ଶନ ନାୟକ, କହିଛନ୍ତି ରାଜ୍ୟରେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉ। ଆଉ ଗୋଟିଏ ପଟେ ସଂସ୍କୃତି ବିଭାଗର ଶିକ୍ଷାବିତ୍ ପ୍ରଫେସର ଆର୍ ଏନ୍ ପଣ୍ଡା କହିଛନ୍ତି ସ୍ମାର୍ଟ ସିଟି ହେଉ ଉନ୍ନତିକରଣ ହେଉ, କିନ୍ତୁ ଭୁବନେଶ୍ୱର ପରିଚୟ ସହ କୁଠାରଘାତ କରା ନ ଯାଉ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଲେଇ ଉପରେ ଯେଉଁ ଘୋଡ଼ା ମୂର୍ତ୍ତି ଥିଲା ଏବଂ ତା ଚାରିପଟେ କିଛି ଛୋଟ ଛୋଟ ନର୍ତ୍ତକୀ ମୂର୍ତ୍ତି ଥିଲା, ସେଠି ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ରାସ୍ତା ଯେଉଁ ୱାଇଡେନିଂ ହେଉଛି ସେଥିପାଇଁ ସେଇଟା ତାକୁ ଉଠାଇବାର ଆବଶ୍ୟକତା ପଡ଼ିଛି। ତେଣୁ ସ୍ମାର୍ଟ ସିଟି କର୍ପୋରେସନ ତରଫରୁ ଆମକୁ ଜଣାଇ ଦିଆଯାଇଥିଲା, ତେଣୁ ତା'ର ଷ୍ଟାଚ୍ୟୁ କମିଟି ଯେଉଁ ଅଛି କମିଟି ମିଟିଂରେ ସେଠି ସ୍ମାର୍ଟ ସିଟିର ଅଧିକାରୀମାନେ ଥିଲେ, BDA ଏବଂ ଷ୍ଟେଟ୍ ଆର୍କିଓଲୋଜି ଏବଂ କଲଚର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ସବୁ ଆଲୋଚନା ହେଲା। ମୋର ମତ ଏଇଆ ଯେ ସରକାର ଚିନ୍ତା କରିବା ଦରକାର, ଏତେ ଦିନର ଯେଉଁ ସାରା ପୃଥିବୀର ଲୋକ ଯେତେ ଓଡ଼ିଶା ଆସିଛନ୍ତି ଭୁବନେଶ୍ୱର ଆସିଛନ୍ତି ଦେଖିଛନ୍ତି, ସେଇଟା ଅନ୍ୟତ୍ର ନେଇଗଲେ ଟିକେ ମନ ଭିତରେ ସବୁ ଶିଳ୍ପୀ ହେଉ କାରିଗର ହେଉ ବା କଳାପ୍ରେମୀ ହେଉ ତାଙ୍କ ମନ ଭିତରେ ଟିକେ ଦୁଃଖ ହେବ, ତେଣୁ ସରକାର ଏଇ ଦୁଃଖଟିକି ଅନୁମାନ କରନ୍ତୁ। ସ୍ମାର୍ଟ ସିଟି ବହୁତ ତିଆରି କରାଯାଇପାରିବ, କିନ୍ତୁ କଲଚରଟାକୁ ତିଆରି କରାଯାଇପାରିବନି। କଲଚର ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ, ସେଥିପାଇଁ ଗୋଟେ ସାଧାରଣ କଥା ଇଏ, ତେଣୁ ତାକୁ ଡିଷ୍ଟର୍ବ ନ କରିକି ସ୍ମାର୍ଟ ସିଟି କରାଯାଉ। 1988 ମସିହାରେ ସ୍ଥାପନ ହୋଇଥିବା ଏହି ମୂର୍ତ୍ତି ଓଡ଼ିଶା ଶାସନ କାଳର ଛବିକୁ ପରିଚୟ ଦେଇଛି। ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଘୋଡ଼ା ଛକ ବୋଲି ଜାଣନ୍ତି। ଟେକ୍ନିକର ଅଭାବ ନାହିଁ, ତେଣୁ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରାଯାଉ ଆଉ ଏହି ଘୋଡ଼ାକୁ ଏଇଠି ରଖାଯାଉ। ଯଦି ଏଥିରୁ ବ୍ୟତିକ୍ରମ ହୁଏ ତେବେ BJP ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ କଂଗ୍ରେସ ବିଧାୟକ ମଧ୍ୟ ସମାନ ଭାବେ ଏ ନିଷ୍ପତ୍ତିରେ ଆକ୍ରୋଶ ପ୍ରକାଶ କରିଛନ୍ତି। ଭୁବନେଶ୍ୱରର ହାଟକୁ ସାଧାରଣ ଲୋକଙ୍କଠୁ କେହି ଛଡ଼ାଇ ନେଇପାରିବେନି ବୋଲି ମତ ରଖିଛନ୍ତି। ଯେମିତି ଆପଣ ଦିଲ୍ଲୀ କି ଇଣ୍ଡିଆ ଗେଟ୍ ଯେମିତି ଗୋଟେ ଦିଲ୍ଲୀର ପରିଚୟ, ସେମିତି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଭୁବନେଶ୍ୱରର ପରିଚୟ। ସରକାରଙ୍କର ଏଭଳି ନିଷ୍ପତ୍ତିକି ଆମେ ଘୋର ନିନ୍ଦା କରୁଛୁ। ଏ ଘୋଡ଼ାକୁ ଏଇଠି ରଖିକି ଯାହା ପ୍ଲାନ୍ କରିବା କଥା, ଯାହା ଯୋଜନା କରିବା କଥା ସରକାର କରନ୍ତୁ। ଏ ଘୋଡ଼ା ଯଦି ଏଠୁ ଉଠେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱର ହାଟ ମାଷ୍ଟର କ୍ୟାଣ୍ଟିନ୍ ଏଇ ଛକରେ ସିଲେକ୍ଟ କରି ବସାଯାଇଛି, ଏଠୁ ଉଠାଇବା ପ୍ରଶ୍ନ ନାହିଁ। ସ୍ମାର୍ଟ ସିଟି ଯଦି ଆଜି ରୋଡ୍ ନେବ କହିବ ଲିଙ୍ଗରାଜ ମନ୍ଦିର ଉଠିଯିବ, ପୁରୀ ମନ୍ଦିର ଉଠିଯିବ, କହିବ ବିଧାନସଭା ଉଠିଯିବ, କହିବ ଷ୍ଟେସନ ଉଠିଯିବ, ଏଇଠି ରହିବ। ଆକୁ ରଖିକରି ଯଦି ରୋଡ୍ ସେ ନେବା କଥା ଚାରିଆଡ଼େ ବୁଲେଇକି ନେବେ, କିନ୍ତୁ ଏତେ ଘୋଡ଼ା ଯୋଦ୍ଧା ଉଠିବାର ପ୍ରଶ୍ନ ନାହିଁ। ସାଇନ୍ସ ଏତେ ଡେଭଲପ୍ କଲା ପରେ ମଧ୍ୟ ଆମ ଐତିହ୍ୟକୁ ନେଇକି ଆଉ କେଉଁ ଜାଗାରେ ଥୋଇବା, କାହିଁକି ଏଇ ଜାଗାରେ କ'ଣ ପ୍ଲାନିଂ କରିକି ଥୋଇପାରିବା ନାହିଁ? ଓଡ଼ିଶାର ଶାସନ କଳର ଗୋଟେ ମାର୍କ ଅଛି, ଯେଉଁ ଘୋଡ଼ା ଦେଖିବେ ଓଡ଼ିଶା ଶାସନର ଘୋଡ଼ା ମାନଚିତ୍ର, ତାକୁ ଅବିକଳ କରିକି ଏଠି ସ୍ଥାନାନ୍ତରିତ କୁହାଯାଇଛି। ତାରି ସାମ୍ନାରେ ସେଇ ବିଲ୍ଡିଂ ସାମ୍ନାରେ ସୌଧ ବିଧାନସୌଧ ପରିଷଦର ସାମ୍ନାରେ ଏଇଟା ଅଛି, ଏଠୁ କେମିତି ଅନ୍ୟତ୍ର ନେଇଯିବେ? ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ବିସ୍ମିତ ଲାଗୁଛି ଆମକୁ। ଇଏ କଥାକୁ ପୁରାପୁରି ଭାରତୀୟ ଜନତା ପାର୍ଟି ବିରୋଧ କରୁନି, ଇଏ ଜନସାଧାରଣ ସମସ୍ତେ ଓଡ଼ିଶାବାସୀ ସମସ୍ତେ ବିରୋଧ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୋଦ୍ଧାର ସ୍ଥାପତ୍ୟ ସ୍ଥାନାନ୍ତରକୁ ନେଇ ଓଡ଼ୁଆରେ ସଂସ୍କୃତି ବିଭାଗ, ବାକି ରହିଲା ଏହା ମାଷ୍ଟର କ୍ୟାଣ୍ଟିନ୍ରେ ରହୁଛି ନା ରାଜଭବନକୁ ସ୍ଥାନାନ୍ତରିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।